ଚାଷୀଙ୍କ ଅପେକ୍ଷାର ଘଟିବ ଅନ୍ତ। 19 ନଭେମ୍ବରରେ ଆକାଉଣ୍ଟକୁ ଆସିବ ଆଗାମୀ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷାର ଅନ୍ତ ଘଟିଛି। ବିହାର ନିର୍ବାଚନ ଆକାଉଣ୍ଟ ଦିନ ଚାଷୀମାନଙ୍କୁ ଖୁସି ଖବର ମିଳିଥିଲା। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରିବେ ସରକାର। ଏହି ସୂଚନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆକାଉଣ୍ଟରେ ପ୍ରଦାନ କରାଯାଇଛି। ନଭେମ୍ବର 14 ତାରିଖ ସରକାର ଏକ୍ସରେ ଏହା ଘୋଷଣା କରିଛନ୍ତି। ଚାଷୀମାନେ ଏହି କିସ୍ତି ପାଇଁ କିଛି ମାସ ଧରି ଅପେକ୍ଷା କରିଥିଲେ। ବର୍ତ୍ତମାନ ସେମାନଙ୍କର ଅପେକ୍ଷା ନଭେମ୍ବର 19 ତାରିଖରେ ଶେଷ ହେବାକୁ ଯାଉଛି, କାରଣ ସରକାର 21ତମ କିସ୍ତି ଘୋଷଣା କରିଛନ୍ତି। ତଥାପି କିସ୍ତି ସ୍ଥାନାନ୍ତର ବିଷୟରେ ସୂଚନା ପ୍ରଦାନ କରିବା ସହିତ ସରକାର ଆଉ ଏକ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ଏହି ସୂଚନା ପଞ୍ଜୀକରଣ ସହିତ ଜଡ଼ିତ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ସରକାରୀ ଏକ୍ସ ହ୍ୟାଣ୍ଡେଲରେ 21ତମ କିସ୍ତି କେବେ ଜାରି ହେବ ସେ ବିଷୟରେ ସୂଚନା ଦିଆଯାଇଥିଲା। ପୋଷ୍ଟରେ ଲେଖାଥିଲା, ପ୍ରଧାନମନ୍ତ୍ରୀ କିଷାନ 21ତମ କିସ୍ତି ସ୍ଥାନାନ୍ତର ତାରିଖ 19 ନଭେମ୍ବର 2025। ଦୟାକରି ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଏବେ ପଞ୍ଜୀକରଣ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ତାଲିକା ଅନଲାଇନରେ କିପରି ଯାଞ୍ଚ କରିବେ ସରକାରୀ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ପ୍ରଦର୍ଶନ କରନ୍ତୁ। ହୋମ୍ ପେଜରେ ଫାର୍ମର୍ସ କର୍ଣ୍ଣର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ସେହି ବିଭାଗରେ ଉପଲବ୍ଧ ବେନିଫିସିଆରୀ ଲିଷ୍ଟ ଲିଙ୍କ ଚୟନ କରନ୍ତୁ। ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗ୍ରାମ ଭଳି ଆବଶ୍ୟକ ବିବରଣୀ ପ୍ରବେଶ କରନ୍ତୁ। କ୍ୟାପ୍ଚା କୋଡ୍ ପ୍ରବେଶ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହା